ଚାଷ ଡିଙ୍ଗିରି ଛତୁ କୁହାଯାଏ ଏଇଟା ଶୀତ ମାସରେ ଚାଷ ହୋଇପାରେ। ଏଇଟା ବାଲିପଡ଼ା ପଞ୍ଚାୟତରେ ଫୁଲପତ୍ର ଗ୍ରାମର ମା ମାରି ଆସିକି ଚାଷ କରୁଛନ୍ତି। ବର୍ତ୍ତମାନ ମିଶନ ଶକ୍ତି ଥ୍ରୋରୁ ତାଙ୍କ ସହାୟତାରେ ଚାଷ କରାହେଉଛି। ସେମାନେ ଜୟପୁର ସିଡ୍ସ ମଗେଇଥିଲେ, ଗୋଟେ ବ୍ରକର ଅଛି ଜୟପୁର ସେଠୁ ମଗେଇକି ବର୍ତ୍ତମାନ ତାଙ୍କ ଚାଷ କରୁଛନ୍ତି। ମାନେ ବାଲିପଡ଼ା ମଞ୍ଜି ଜୟପୁର ଜଣେ ଅଙ୍କିତ ବୋଲି ଅଛି, ସେ ମଞ୍ଜିଟା ଯୋଗାଉଛି। କିଲୋ ସିଷ୍ଟମ ଦେଉଛି, କିଲୋ 67 ଟଙ୍କା ହିସାବ ଦେଉଛି ମଞ୍ଜିଟା। ସେଇଟା ଆଣିକି ଚାଷ କରୁଛନ୍ତି। 5-6 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇଟା ପାଇଁ 6 ହଜାର ଖର୍ଚ୍ଚ କରି ବର୍ତ୍ତମାନକୁ 20,000 ଟଙ୍କା ଇନକମ୍ କରୁଛନ୍ତି। ବର୍ତ୍ତମାନ ମାନେ ସେମାନେ ବି ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ତି। ଆଉ ଚାଷ ମାନେ ବହୁତ ପ୍ରଫିଟ୍ ଡିଙ୍ଗିରି ଛତୁରେ, ପାଳ ଛତୁରେ ପ୍ରଫିଟ୍ ନାହିଁ। ଗୋଟେ ବେଡରେ ଯଦି ଆମେ କେତେ ଟଙ୍କାର ବିକୁଛନ୍ତି, କେମିତି କ'ଣ? 200 ଟଙ୍କା ବିକ୍ରି କରୁଛୁ ପର କେଜି। 200। ଆଉ ଏଇଟା ଯଦି ମନେକର ବେଶୀ ବାହାରିଲେ ବି କିଛି କ୍ଷତି ନାହିଁ। ଯଦି ମାର୍କେଟିଂ ଯଦି ହେଇପାରିଲା ନାହିଁ ବୋଲିକି ଏଇଟା ଗୁଣ୍ଡ କରିକି ପାଉଡର କରିକି ପରେ ବି ବ୍ୟବହାର କରିପାରିବେ। ଯୋଉ ଆମେ ହୋଟେଲ ମାନ ଖାଉଛେ, ଯୋଉ ସ୍ମେଲଟା ଆସୁଛି ଛତୁ ସ୍ମେଲ, ସେଇଟା ତ ପାଉଡର ୟୁଜରେ ଛତୁ ସ୍ମେଲ ଆସୁଛି। ସବୁଠି କ'ଣ ଛତୁରେ କ'ଣ ଏବେ ଆମେ ଯୋଉ ମାନେ ଆଚାର ଖାଇବା, ଆଚାରରେ କ'ଣ ସବୁ କ'ଣ ଛତୁରେ ହେଉଛି, ଛତୁରେ ପାଉଡର ସେଇ ଜିନିଷରେ ହେଉଛି। ସେମିତି ଏଇଟା ଛତୁ ଚାଷ ପାଉଡର ମଧ୍ୟ କରିପାରିବ। ଏଇଟା ଶୁଖେଇକି ମାନେ ଖରାପ ହେବନି। ଆଉ ଫ୍ରିଜରେ ରଖିବା 5-6 ଦିନ ପର୍ଯ୍ୟନ୍ତ ସେମିତି ଫ୍ରେଶ୍ ହିଁ ରହିବ, ଖରାପ ହେବନି। ଆଉ ଏଇଟା ପାଣି ଖାଲି ଦେଲେ ହେଲା। ବେଡ୍ ମାନେ ପାଳ ଛୋଟ କରି କାଟିକି ଛୋଟ କାଟିଲା ପରେ ବେଡ୍ରେ ଛତୁ ପକାଇକି ଟିକେ ଗହମ ଚୁନା ପକାଇ ଦେଇକି ତାପରେ ଗୋଟେ ବେଡ୍ରେ 200 ଗ୍ରାମ ମଞ୍ଜି ପଡ଼ିବ। 200 ଗ୍ରାମ ଯଦି ମଞ୍ଜି ଆମେ ପକାଇକି ଯଦି ଗୋଟେ ବେଡ୍ ଯଦି କରିବା, ସେ ଗୋଟେ ବେଡ୍ରେ ଅତି କମ୍ରେ 3 କିଲୋ ଛତୁ ବାହାରିବ। ମାନେ 200 ଗ୍ରାମ ଯଦି ଆମେ ଯଦି ଦେଖିଲା ବେଳେ 20 ଟଙ୍କା ଯଦି ମଞ୍ଜି ହେବ, ଆମେ 3 କିଲୋ ନା 2 କିଲୋ ବାହାରିଲେ ବି 400 ଟଙ୍କା ବିକ୍ରି କରିପାରିବା। ଏଇଠି ଖର୍ଚ୍ଚ କିଛି ନାହିଁ, ଖାଲି ମଞ୍ଜି ହିଁ ଖର୍ଚ୍ଚ, ଆଉ କିଛି ନାହିଁ। ପାଳ ନିଜେ କାଟିବାର, ପାଳ ଆଉ ନାଡ଼ ପାଳ ବୋଲି ନାହିଁ। ଯେଉଁ ଟ୍ରାକ୍ଟର ମିଲିଂ କରୁଛନ୍ତି ସେ ପାଳ ମଧ୍ୟ କଟିଂ କରି କରାହେଉଛି। थैंक यू। एटा देखै दियंतु हार्वेस्ट। धन्यवाद ताले तुमको धन्यवाद, बहुत सक्सेस करिछ। आगामी दिन रे आपन ठीक सहयोग सर, आ किछि नै किछि कोंतो सर, कोंतो सेतिरे कोंतो YouTube रे अपलोड कर देबी। कोंतो धन्यवाद ताको दियंतु। धन्यवाद। ये हमर वृंदावन बाबू आ सी गुडे एसएच को नै कि ता गोटे छतु चाष गोटे आरंभ कराई, बहुत सक्सेस भी होती। आशा कर आगामी दिन में निश्चित भाव में मिशन शक्ति सहायक देव एमानक जमती कि माने अधिक परिमाण रे जो मार्केटिंग केमती अधिक परिमाण रे बिक्री करि पारबे और स्वावलंबी हो पारबे और अधिक परिमाण रे जमती कि करि पारबे, से पई निश्चित हमर सहायता सहयोग रहिबो। आ सेति हम यथाशीघ्र प्रयास करू। आ देखि बहुत खुशी लागला। निश्चित भाव में बहुत बढ़िया जिनिस होइछि। आशा अन्य एसएचजी मैंने भी ये गोटे शिखबार आवश्यकता अच्छे, तेणु से एसएचजी को धन्यवाद दूँ। नानपना ब्लॉक में प्रथम थर हो माने गत वर्ष अल्प किसी कराई प्रथम थर पर सक्सेस होती नानपना ब्लॉक पे। माने समस्ते कहते कि ठंडा एरिया हेले डिंगरी छतु बहुत भल हम, किंतु आम नानपना ब्लॉक गरम एरिया, किंतु गरम को एटा खाप खाई चाष हो पार छतु चाष। एटा अप टू एप्रिल 1 पर्यंत छतु चाष हो पार। एप्रिल 1 पर्यंत, एप्रिल पर पाଳ ଛତୁ हो पार। एप्रिल मास पर्यंत डिंगरी छतुटा हो पार। धन्यवाद।